ଦେଖନ୍ତୁ ସାଙ୍ଗମାନେ ଆଜି ମୁଁ ବନେଇଛି ଗୋଟେ ଲଡୁ ଯାହାକି ରାବିଡି ଆମ୍ବ ଲଡୁ। ଦେଖନ୍ତୁ କେମିତି କରିଛି। ଚାଲନ୍ତୁ ଏବେ ଗୋଟେ ଆମ୍ବ ନେଇଯିବା। ସେ ଆମ୍ବଟାକୁ ଆମେ ଭଲ ଭାବରେ ଧୋଇକି ଏଭଳିଆ ଭାବରେ କାଟିଦବା, ଦିଫାଳ କରିଦବା। ଆକୁ ଦିଫାଳ କରିକି ଆମେ ପଲ୍ସ ଗୁଡ଼ିକ କାଢିଦବା। ସତରେ ମୁଁ ଫାଷ୍ଟ ଟାଇମ ଏଟା ମାନେ ଏ ଲଡୁଟାକୁ କଲି, କିନ୍ତୁ ବହୁତ ଭଲ ଲାଗିଲା। ଏମିତି ଭଲ ଲାଗିଲା ଆମର ବୋଧେ ଗୋଟେ ଦିନରେ ଲଡୁ ସରିଗଲା, ସବୁ ସମସ୍ତେ ସଜେଇ ଦେଲେ, ଏତେ ଭଲ ଲାଗିଲା। ଦେଖନ୍ତୁ ଏ ଆମ୍ବ ଗୁଡ଼ିକ ପଲ୍ସ ଗୁଡ଼ିକ ଏଭଳିଆ କାଢିଦବା। ସତରେ ଗୋଟେ ଗୋଟେ ଭିଡିଓ କରିବା ପାଇଁ ବହୁତ ମେହନତ ଲାଗୁଛି। ସେଥିପାଇଁ ଆପଣମାନଙ୍କୁ ଏତିକି ମୁଁ କହୁଛି, ଯିଏ ବି ଦେଖୁଛନ୍ତି ନିହାତି ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଦେଖନ୍ତୁ ଏଇଭଳିଆ ପଲ୍ସ ଗୁଡ଼ିକ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦବା। ଏବେ ଆମେ ପଲ୍ସ ଦେଇଦେଲେ ଏବେ କଣ କରିବା, ନଡ଼ିଆ କିଛି ନଡ଼ିଆ କୋରା ମୁଁ ନେଇଥିଲି। ମୁଁ ଏଟା ଫ୍ରିଜରେ ରଖିଦେଇଥିଲି, ଆପଣମାନେ ଫ୍ରେଶ ସାଙ୍ଗେ ସାଙ୍ଗେ ନେଇପାରନ୍ତି। ମୁଁ ରଖିଦେଇଥିଲି ସକାଳେ କୋରିକି, କାହିଁକିନା ଟାଇମ ହବନି। ସେଥିପାଇଁ ଏବେ এই ପଲ୍ସ ଗୁଡାକ ସରି କୋରା ନଡ଼ିଆ କୋରାକୁ ଦେଇଦବା। ନଡ଼ିଆ କୋରା ଦେଇ ସାରିଲା ପରେ ଆମେ କଣ କରିବା, ଏଠି ମୁଁ ନେଇଯାଇଥିଲି ଚିନି, ଯାହାକି 3-4 ଚାମଚ ଚିନି ନେବେ। ମିଠା ଯାହାକୁ ଅଧିକା ଦରକାର ସେଇ ହିସାବରେ କ୍ୱାଣ୍ଟିଟି ନେବେ। ମୁଁ ଏଠି 3-4 ଚାମଚ ନେଇଥିଲି ଚିନି। ତାପରେ ଏଠି ମିଲ୍କ ମେଡ୍ ନେଇଥିଲି। ମିଲ୍କ ମେଡ୍ ଆମେ ପୁରା ମୁଁ 2 ଚାମଚ ମିଲ୍କ ମେଡ୍ ପୁରା ପକେଇଲି ଭଲ ଭାବରେ। ଯେତେ ମିଲ୍କ ମେଡ୍ ଟିକେ ଭଲ ଲାଗିବ, ମିଲ୍କ ମେଡ୍ ପକେଇଲେ ଆମର କ୍ରିମି ଅଂଶଟା ଆସିବ। ମୁଁ ସେଇଥିପାଇଁ କହୁଥିଲି ରାବିଡ୍ ମ୍ୟାଙ୍ଗୋ ରାବିଡ୍ ଲଡୁ, ଆଉ ତା ଟେକ୍ସଚର ବି ଭଲ ଆସିବ। ଦେଖନ୍ତୁ ଏବେ ଗୁଜୁରାତି 3ଟା ନେଇଥିଲି। ଏବେ କଣ କରିବା, ଅମୁଲ ଏଠି ମୁଁ 2 ଚାମଚ ପକେଇଥିଲି ଅମୁଲ। ଆପଣଙ୍କ ଇଚ୍ଛା ଏଠି ଅମୁଲ 2-3 ଚାମଚ ପକେଇ ପାରନ୍ତି, କିନ୍ତୁ ଆ ଟେକ୍ସଚରକୁ ଦେଖିକି ଆପଣ ମାନେ ଅମୁଲ ପକେଇବେ। ଆକୁ ଗ୍ରାଇଣ୍ଡିଙ୍ଗ କରିଦବା। ଗ୍ରାଇଣ୍ଡିଙ୍ଗ କରି ଗୋଟେ ଗ୍ୟାସ୍ ଲଗେଇ ନଥିବେ, ଗୋଟେ ପ୍ୟାନରେ ଆମେ ଏ ମିଶ୍ରଣକୁ ଦେଇଦବା। ଆକୁ ଭଲ ଭାବରେ ପୋଛି ବାହାର କରିଦବା। ଏବେ ମୁଁ ଗ୍ୟାସ୍ ଜମା ବି ଚଲେଇନି। ଦେଖନ୍ତୁ, ଆଉ ସତ କଥା, আর ବାସ୍ନାଟା ଏତେ ସୁନ୍ଦର ବାସ୍ନା, ଗୁଜୁରାତି ଆମ୍ବ ଆର ବହୁତ ସୁନ୍ଦର ବାସ୍ନା। ଏବେ ଆମେ ଗ୍ୟାସକୁ ଲଗେଇଦବା। ଗ୍ୟାସକୁ ଲୋ ଫ୍ଲେମ୍ରେ, ମିଡ଼ିୟମରୁ ଲୋ ଫ୍ଲେମ୍ ରଖିବେ, ଆଉ ବାରମ୍ବାର ଚଲାଉଥିବେ। ହାତ ଚଲାଉଥିବେ ମାନେ ଗୋଳଉଥିବେ, ଯେମିତିକି ଲାଗିବନି। ଆଉ ଇଏ ବହୁତ ଜଲ୍ଦି ଲାଗିଯିବ। ସେଥିପାଇଁ ଟିକେ ମାନେ ଟିକେ ଟାଇମ୍ ଦେଇକି ଆକୁ ଚଲେଇବେ, ଆକୁ ଗୋଳେଇବେ। ଆକୁ ଫ୍ରିଜରେ ବି 4-5 ଦିନ ରଖିବେ, କିଛି ମାନେ ଇଏ ନାହିଁ, ଫ୍ରିଜରେ ବି ରଖିପାରନ୍ତି। ଏଠି ମୁଁ କିଛି କଲର ଦେଲି, ଯେମିତି ଟିକେ ମ୍ୟାଙ୍ଗୋର କଲର ଆସିବ। ଦେଖନ୍ତୁ ଏଇଭଳିଆ ଭାବରେ କଲର ଦେଇକି ଆକୁ ଭଲ ଭାବରେ ଗୋଳେଇବା, ଯେମିତି ଆର ଥିକନେସ୍ ପଳେଇ ଆସିବ। ସେଇ ହିସାବରେ ଆମେ ତାକୁ ଗୋଳଉଥିବା। ଦେଖନ୍ତୁ ଏଇଭଳିଆ ଆମେ ଗୋଳଉଛେ ତା ଥିକନେସ୍ ଆସିବା ପର୍ଯ୍ୟନ୍ତ। ଟିକେ ପରିଶ୍ରମ, ଏତିକି କାମ ଯେ ଗୋଳେଇବା କାମଟା, ମାନେ ଆଦେହରେ କିଛି ପରିଶ୍ରମ ହିଁ ନାହିଁ, ଖାଲି ଏତିକି ଗୋଳେଇବା କାମଟା ପରିଶ୍ରମ ଥାଏ। ଦେଖନ୍ତୁ ଟେକ୍ସଚର ପଳେଇ ଆସିଲାଣି। ମୁଁ ଏବେ ଟିକେ ଘିଅ ଦେଇଦେଲି। ଆପଣମାନେ ବଟର ବି ଦେଇପାରିଲେ ହେବ, କିନ୍ତୁ ମୁଁ ଏଠି ଗୁଆ ଘିଅ ଦେଇଥିଲି। ଆକୁ ଗୁଆ ଘିଅ ଦେଇକି ଆଉ ଏଇଭଳିଆ ଭାବରେ ଗୋଳେଇବା, ଯେମିତି ଆର ଆହୁରି ରେଡ୍ରିସ୍ ଆସିଯିବ, ଆଉ କଲର ଟିକେ ଆସିବ। ମୁଁ ଏଠି ଯୋଉ ହ୍ୱାଇଟ୍ ବିନ୍ଦୁ ଦେଖାଉଛି, ସେ ହେଲା ଅମୁଲ। ମୁଁ ଟିକେ ଟେକ୍ସଚର ଟିକେ ମୋଟା କରିବା ପାଇଁ ଏଠି ଅମୁଲ ପକେଇଥିଲି। ଆପଣ ମାନେ ସେଇ ହିସାବରେ ଅମୁଲ ପକେଇବେ। ଦେଖନ୍ତୁ ପୁରା ତେଲ ପ୍ୟାନ ରୁ ଛାଡି ଆଇଲାଣି। ଦେଖନ୍ତୁ କେତେ କଲର ଆସିଗଲାଣି। ଦେଖନ୍ତୁ ପୁରା ତା ପାଣି ଅଂଶ ମରିଗଲା। ଦେଖନ୍ତୁ କେତେ କମିଗଲାଣି। ଆପଣ ଜାଣିପାରୁଥିବେ, ଟେକ୍ସଚରକୁ ଦେଖିକି ଜାଣିପାରୁଥିବେ କେତେ ଆର କମିଗଲାଣି, ଆଉ ପୁରା ଥିକନେସ୍ ହେଇଗଲାଣି। ଏବେ ଗୋଟେ ଥାଳିରେ ଆମେ ଘିଅ ଗ୍ରୀସ୍ କରିକି ଆକୁ ଗ୍ରୀସ୍ କରିଦବା। ତାପରେ ସେଇ ମିଶ୍ରଣକୁ ଏବେ ବାହାର କରିଦବା।
ଏ ପ୍ୟାନ୍‌ରୁ ଛାଡ଼ିକୁ ବାହାର କରିଦବା। ଦେଖନ୍ତୁ ମୁଁ ଏବେ କାଢ଼ି ହେଲା ବେଳକୁ ପୁରା ଛାଡ଼ି ଆସୁଛି, ଜାଣିପାରୁଥିବେ। ଦେଖନ୍ତୁ ଏଇଭଳିଆ ଭାବରେ ଥଣ୍ଡା କରାଇବ, ଟିକେ ଥଣ୍ଡା ହେଇଯିବ, ମାନେ ଟିକେ ଉଷୁମ ଉଷୁମ ଥିବ, ଏଇଭଳିଆ ତାକୁ ଗୋଟେ ଗୋଲ ଆକାରରେ ଲଡୁ ଆକାରରେ ଆପଣମାନେ ରଖିପାରିବେ। ଆପଣମାନେ ଏଠି ଯୋଉ ବି ଆକାର ଏବେ ତମେ ବର୍ଫି ଷ୍ଟାଇଲରେ କଲେ ବି ଚଳିବ, ବର୍ଫି ଭଳିଆ କାଟିଲେ ବି ଆର କିଛି ମାନେ ଏଇଭଳିଆ ଟେକ୍ସଚର କରିପାରିବେ, ବର୍ଫି ଟେକ୍ସଚର କରିପାରିବେ, ନହେଲେ ଲଡୁ ଟେକ୍ସଚର କରିପାରିବେ। ଏଠି ମୁଁ କିଛି ବି ନଟ୍ସ ନେଇନଥିଲି, ଆପଣମାନେ ଯଦି ଚାହିଁବେ ନଟ୍ସ କିଛି ନେଇପାରନ୍ତି ସଜେଇବା ପାଇଁ, ମାନେ କିଛି ବି ନଟ୍ସ ନେଇନଥିଲି। ଏମିତି ହିଁ ଖାଇବାକୁ ବହୁତ ଟେଷ୍ଟ ଲାଗିବ, ମୁଁ ସେଥିପାଇଁ ନଟ୍ସ ନେଇନଥିଲି। ଆର ବି କିଛି ମ୍ୟାଙ୍ଗୋର କିଛି ଫ୍ଲେଭର ଆଉ ନଡ଼ିଆର ଫ୍ଲେଭରଟା ଆସିବ, ସେଥିପାଇଁ ମୁଁ ନଟ୍ସ ନେଇନଥିଲି ଏଠି। କିନ୍ତୁ ଆପଣ ନେଇଲେ ବି କିଛି ଚିନ୍ତା ନାହିଁ। ଏଇଭଳିଆ ଭାବରେ ଲଡୁ ସେପ୍ ଦେଇପାରିବେ, ବର୍ଫି ସାଇଜର ଦେଇପାରିବେ। ଦେଖନ୍ତୁ ଏଇଭଳିଆ ସବୁ ଗୋଲ ଗୋଲ କରିଦେଲି। ଦେଖନ୍ତୁ ଲଡୁ ହେଇଗଲା, ଆମର ପ୍ରସ୍ତୁତ ଲଡୁ ହେଇଗଲା। ଆମେ କିଛି ଚିନି ଗୁଣ୍ଡ ମୁଁ ଏଠି କରିଥିଲି, ଯାହାକି ଗାର୍ନିସିଂ ପାଇଁ ଦେଇଥିଲି। ଆପଣମାନେ କିଛି ନାହିଁ, ନଦେଲେ ବି ଚଳିବ, ଏଇଟା ଫୁଲ୍ ଅପସନାଲ। ଦେଖନ୍ତୁ ଆମର ରେଡି ହେଇଗଲା ଲଡୁ। ଥ୍ୟାଙ୍କ ୟୁ ଭେରି ମଚ୍।